जय जगन्नाथ ओम नमः शिवाय कमेंट्स रे प्रथमे ओम नमः शिवाय लेखंतु तापर आमे भिडियोटी आगु बढ़ेबा ओम नमः शिवाय मंत्र जप कले प्रथम दिन रु ही व्यक्ति जीवन में कौन परिवर्तन होइथाय ओम नमः शिवाय मंत्र आम कहीं जप करवा एवं यही मंत्र कहार अटे यही मंत्रर शक्ति कित्ते अटे एवं यही मंत्र आम जीवन में कौन परिवर्तन करथाय सब किछ म आपनको डिटेल्स रे एही वीडियो रे जणेबि त एही वीडियो रे वाल से देखंतु एवं एही वीडियो देखि साला परे आपन जदि ओम नमः शिवाय मंत्र जप करछंती किंबा एजेन जप करु नाहंती तो निश्चित भाव रे आपन मध्य ओम नमः शिवाय मंत्र जप करिबा आरंभ करि देबे कारण एही मंत्र एतिकि शक्तिशाली अटे जी फ्रेंड्स एही मंत्र शक्ति विषय म आपनको कहि भी परबिनि कहिना आपनकर सब काम बने देबो आपे आपे सबु मार्गदर्शन देखेइबो एही मंत्र तो आसंतु सेही विषय हे आलोचना करिबा ओम नमः शिवाय मंत्र भगवान भोलेनाथंकर मंत्र अटे भगवान शिवंकर मंत्र अटे ओम नमः शिवाय भगवान भोलेनाथ हेउचंती सृष्टिर कर्ता रक्षक एवं मनुष्य जीवनर दुख दूर करिवार दाता हेउचंती प्रभु भोलेनाथ भगवान ଭୋଲେନାଥଙ୍କୁ ପଞ୍ଚତତ୍ତ୍ୱର ପ୍ରଭୁ ବୋଲି ମଧ୍ୟ କୁହାଯାଇଥାଏ ଓମ୍ ଓମ୍ ମାନେ ହେଉଛି ବ୍ରହ୍ମାଣ୍ଡର ଧ୍ୱନି ବ୍ରହ୍ମାଣ୍ଡର ଶବ୍ଦ ଅଟେ ଓମ୍ ଏହାର ଅର୍ଥ ଶାନ୍ତି ଆକର୍ଷଣ ଓମ୍ ଯଦି ଜପ କରିବେ ଏବଂ ମେଡ଼ିଟେସନ୍ କରିବେ ଆପଣଙ୍କୁ ନିଶ୍ଚୟ ଭାବରେ ମେଡ଼ିଟେସନରେ ଧ୍ୟାନ ଲାଗିବ ହିଁ ଲାଗିବ କେତେ ଜଣଙ୍କର ଯେଉଁ ମେଡ଼ିଟେସନ୍ ଆମେ କରିପାରୁନାହୁଁ କି କରିବାକୁ ଚାହୁଁଛୁ କିନ୍ତୁ ହେଇପାରୁନି ଯଦି ଆପଣ ଗୋଟେ ଧ୍ୟାନର ସହ ଗୋଟେ ଜାଗାରେ ବସିବେ ଏବଂ ଓମ୍ ଜପ କରିବେ ନିଶ୍ଚିତ ଭାବରେ ଆପଣଙ୍କର ମେଡ଼ିଟେସନ୍ ପ୍ରତି ଆପଣଙ୍କର ଧ୍ୟାନ ଯିବ ଏବଂ ଓମ୍ ହେଉଛି ବ୍ରହ୍ମାଣ୍ଡର ଧ୍ୱନି ଏହା ବହୁତ ହିଁ ପାୱାରଫୁଲ୍ ଅଟେ ଏହାର ଅର୍ଥ ହେଉଛି ଶାନ୍ତି ଆକର୍ଷଣ ନମଃ ଶିବାୟ ନମଃ ଶିବାୟ ହେଉଛି ପଞ୍ଚତତ୍ତ୍ୱ ଯେଉଁଟାକି ପଞ୍ଚତତ୍ତ୍ୱ କହିଲେ ଜଳ ବାୟୁ ଅଗ୍ନି ପୃଥିବୀ ଆକାଶ ଏହି ପଞ୍ଚତତ୍ତ୍ୱ ବିନା ଏ ସୃଷ୍ଟି ହୋଇପାରିବ ନାହିଁ ଆମେ ମନୁଷ୍ୟ ବି ପଞ୍ଚତତ୍ତ୍ୱରେ ହିଁ ନିର୍ମିତ ଅଟୁ ଆମେ ଜଳ ବିନା ରହିପାରିବୁନି ବାୟୁ ବିନା ରହିପାରିବାନି ତେଣୁ ଏ ଯେଉଁ ପଞ୍ଚତତ୍ତ୍ୱରେ ଏ ସୃଷ୍ଟି ଗଢ଼ା ଅଟେ ଭଗବାନ ଶିବଙ୍କୁ ପଞ୍ଚତତ୍ତ୍ୱର ପ୍ରଭୁ ମଧ୍ୟ ଆମେ କହିଥାଉ ଓମ୍ ନମଃ ଶିବାୟ ଏହି ମନ୍ତ୍ର ବହୁତ ହିଁ ପାୱାରଫୁଲ୍ ମନ୍ତ୍ର ଅଟେ ଫ୍ରେଣ୍ଡସ୍ ବହୁତ ପାୱାରଫୁଲ୍ ଏତିକି ଶକ୍ତି ଅଟେ ଆପଣ ଅନ୍ୟ କୌଣସି ମନ୍ତ୍ର ଯଦି ଜପ କରୁଛନ୍ତି ତ ଠିକ୍ ଅଛି ଯଦି ଜପ କରୁନାହାନ୍ତି ଆପଣ କେବଳ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିଦେବେ ନା ପ୍ରଥମ ଦିନରୁ ଚେଞ୍ଜେସ୍ ଦେଖାଯିବ ଏବଂ ସବୁକିଛି ଆପଣଙ୍କ ଜୀବନର ଦୁଃଖ ସବୁ ବଦଳିବାକୁ ଲାଗିବ ଆପଣଙ୍କର ଜାତକରେ ଯାହା ଦୋଷ ଥିଲେ ଥାଉ ନା କାହିଁ ନବଗ୍ରହର କିଛି ନେଗେଟିଭ୍ ପ୍ରଭାବ ପଡ଼ୁଥିଲେ ମଧ୍ୟ ତାହା ମଧ୍ୟ ଦୂର ହେବାକୁ ଲାଗିବ ଆସନ୍ତୁ ଜାଣିବେ ଏହାର ଲାଭ ସବୁ କ'ଣ ରହିଛି ଓମ୍ ନମଃ ଶିବାୟ ମନ୍ତ୍ର ବହୁତ ହିଁ ସହଜ ମନ୍ତ୍ର ଅଟେ ଏହା ଏବଂ ଏହାକୁ ଜପ କରିବାର ସଠିକ୍ ସମୟଟା କ'ଣ ଯେଉଁମାନେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିଥାନ୍ତି ପ୍ରଥମ ଦିନରୁ ହିଁ ମନକୁ ଗୋଟେ ଶାନ୍ତି ଫିଲ୍ ହୋଇଥାଏ ଶାନ୍ତି ମିଳିଥାଏ ମନକୁ ଆଖପାଖରେ ଥିବା ଲୋକଙ୍କ ସହ ମଧ୍ୟ ଗୋଟେ ଆନନ୍ଦମୟର ସମୟ କଟେଇଲା ଭଳିଆ ଲାଗିଥାଏ ଟେନସନ୍ ଫ୍ରି ରହିଥାନ୍ତି ପୁରୁଣା ଭୟ ଯଦି କିଛି ଗୋଟେ ଆପଣ କରିଦେଇଛନ୍ତି ପୁରୁଣା କଥାକୁ ନେଇ ଯଦି ଭୟ ଲାଗି ରହୁଛି ସେହି ଭୟଟା ମଧ୍ୟ ଦୂର ହୋଇଥାଏ ଏବଂ ମନରେ ଚାଲିଆସୁଥିବା ନକାରାତ୍ମକ ମଧ୍ୟ ଦୂର ହୋଇଥାଏ ନକାରାତ୍ମକ ବ୍ୟକ୍ତି ଏମିତି ବି ଥାନ୍ତି ପୂଜାପାଠ କରିଲା ସମୟରେ ମଧ୍ୟ ନକାରାତ୍ମକ ଥଟ୍ସ ମଧ୍ୟ ଆସିଥାଏ ଆପଣ ବୁଝିପାରୁଥିବେ ଯାହାକୁ ଏଇ ଥଟ୍ସ ଗୁଡ଼ାକ ଆସୁଥିବ ସେମାନେ ଯଦି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ ନକାରାତ୍ମକ ଦୂର ହୋଇ ତାଙ୍କ ମନ ଭିତରେ ଗୋଟେ ସକାରାତ୍ମକ ଏନର୍ଜି ଆସିବ ଏବଂ ନିଜ ଭିତରେ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ପାଇବେ ପ୍ରଥମେ ତ ଯେଉଁ ଦିନଠାରୁ ଆପଣ ଜପ କରିବେ ସେହି ଦିନଠାରୁ ହିଁ ଆପଣଙ୍କ ମନ ପ୍ରସନ୍ନ ରହିବ ଗୋଟେ ଖୁସି ନିଜ ଭିତରୁ ଆପଣ ଅନୁଭବ କରିବେ ଆପଣ ଭଗବାନ ଭୋଲେନାଥଙ୍କୁ ଭଲ ପାଇବା ଲାଗିବେ
ଏବଂ ସବୁକିଛି ତାଙ୍କରି ଉପରେ ହିଁ ଡିପେଣ୍ଡ କରିବେ କି ଯାହା ବି ହେବ ଭଗବାନ ଭୋଳେନାଥଙ୍କ କୃପାରୁ ହିଁ ହେବ, ସେ ହିଁ ଦେବେ ସବୁକିଛି ଭଲ ମନ୍ଦ, ଯାହା ବି ଦେବେ ସେ ହିଁ କରିବେ ମୋ ପାଇଁ ସବୁକିଛି, ଏମିତି ଆପଣଙ୍କ ମନକୁ ଫିଲ୍ ହେବ ଏବଂ ଗୋଟେ ଆତ୍ମର ଆପଣ ଖୁସି ଅନୁଭବ କରିବେ। ମନରେ ସକାରାତ୍ମକ ବିଚାର ଅର୍ଥାତ୍ ପଜିଟିଭ୍ ଥଟ୍ସ ହିଁ ସବୁଠାରୁ ପାୱାରଫୁଲ୍ ଅଟେ ଏବଂ ସେହି ପଜିଟିଭ୍ ଥଟ୍ସ ଆପଣଙ୍କୁ ଦେବେ, ସକାରାତ୍ମକ ବିଚାର ଦେବେ, ଆପଣଙ୍କର ଟେନସନ୍ ଦୂର ହେବ, ଭୟ ଦୂର ହେବ ଏବଂ ଅକାଳ ମୃତ୍ୟୁରୁ ଭୟ ମଧ୍ୟ ଯଦି ଆପଣଙ୍କୁ ଲାଗି ରହିଛି ତାହା ମଧ୍ୟ ଦୂର ହେବ। ଏବଂ ଯଦି ବି କିଛି ଏକ୍ସିଡେଣ୍ଟ ହେଉଛି ଲାଇଫ୍ରେ, କିଛି କେଉଁଠି ଆପଣଙ୍କର ମାନେ ଜଣା ଅଜଣାରେ ଏକ୍ସିଡେଣ୍ଟ ହୋଇଯାଇଛି, ଆପଣ ଠିକ୍ସେ ଗାଡ଼ି ବାହାନ ଚଲାଉଛନ୍ତି ତଥାପି ରୁଲ୍ସ ମାନିକି ଚଳିଲେ ମଧ୍ୟ ମାନେ କିଛି ତ ଗୋଟେ ଘଟଣା ହୋଇଯାଇଛି, କିନ୍ତୁ ସେଇ ଘଟଣାରୁ ଅକାଳ ମୃତ୍ୟୁରୁ ଆପଣ ବଞ୍ଚିତ ହେବେ ଯଦି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ। ଆପଣଙ୍କର ଜାତକ ନାହିଁ କିମ୍ବା ଜାତକ ଅଛି ମଧ୍ୟ ଜାତକ ଠିକ୍ ନାହିଁ, ଆପଣଙ୍କ ଲଗ୍ନ ଯେଉଁଟା ପ୍ରଥମ ଗ୍ରହ କୁହାଯାଏ ଜାତକର କୁଣ୍ଡଳୀର ତାହା ଖାଲି ଅଛି, କିମ୍ବା ସେହି ଜାଗାରେ କେତୁ କିମ୍ବା ରାହୁ ରହିଛନ୍ତି, ଆପଣଙ୍କୁ କାଳସର୍ପ ଦୋଷ ରହିଛି, ଆପଣଙ୍କୁ ପିତୃଦୋଷ ରହିଛି ଆପଣଙ୍କ ଜାତକରେ, କିମ୍ବା ଆପଣଙ୍କର ବିବାହରେ ବିଳମ୍ବ ହେଉଛି, ସନ୍ତାନ ସୁଖ ମିଳୁନାହିଁ, ଯଦି ବି ମ୍ୟାରେଜ୍ କରିସାରିଛନ୍ତି ଦାମ୍ପତ୍ୟ ଜୀବନ ଆପଣଙ୍କର ଠିକ୍ ଚାଲୁନାହିଁ, ଶାଶୁ ଶ୍ୱଶୁରଙ୍କ ସହ ରିସ୍ତା ଭଲ ରହୁନାହିଁ, ଏପରି ସବୁ ସ୍ଥିତିରେ ଯଦି ଆପଣ ଶିବାଳୟ ଯିବେ ଏବଂ ଶିବଲିଙ୍ଗରେ ଜଳକ୍ଷୀର ଢାଳି ସେଇଠି ହିଁ ଆପଣ ବସି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ, ଆପଣଙ୍କର ସବୁ ଦୁଃଖଟା ଦୂର ହୋଇଯିବ। ଏଇ ଯେଉଁ ମନ୍ତ୍ର ଏତିକି ଶକ୍ତିଶାଳୀ ଅଟେ, ଆପଣଙ୍କର ସବୁ ଦୁଃଖଟା ଦୂର କରିଦେବ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଭଲ ମାର୍ଗଦର୍ଶନ ଦେଖାଇବ ଏହି ମନ୍ତ୍ର। ନବଗ୍ରହର ନକାରାତ୍ମକ ପ୍ରଭାବ କମ୍ ହେବାକୁ ଲାଗିବ, ନକାରାତ୍ମକ ପ୍ରଭାବଟା ଦୂର ହେବାକୁ ଲାଗିବ। ଏହି ମନ୍ତ୍ର ଜପ କିପରି କରିବେ? ଏହି ମନ୍ତ୍ର କେତେଜଣ ଭାବୁଥାନ୍ତି କେବଳ ସୋମବାର ଦିନ ହିଁ କରିଦେବି, ହଁ ସୋମବାର ଭଗବାନ ଭୋଲେନାଥଙ୍କର ପୂଜା ଦିନ ଅଟେ, କିନ୍ତୁ ସେ ସୃଷ୍ଟିର ଦାତା ଅଟନ୍ତି, ଆପଣ ତାଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ପୂଜା କରିପାରନ୍ତି, ତାଙ୍କର ଗୋଟେ ପୂଜାର ବିଶେଷ ଦିନ ଯଦି କହିବାକୁ ଗଲେ ସୋମବାର, କିନ୍ତୁ ଆପଣ ତାଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ପୂଜା କରିପାରନ୍ତି ଏବଂ କରିବା ଉଚିତ ମଧ୍ୟ, ସେ ହିଁ ସୃଷ୍ଟିର କର୍ତ୍ତା ଅଟନ୍ତି। ସକାଳୁ ସ୍ନାନାଦି କରି ଗୋଟେ ଆସନ ବିଛାଇ ଭଗବାନ ଭୋଲେନାଥଙ୍କର ମୂର୍ତ୍ତି କିମ୍ବା ଫଟୋ ତ ସମସ୍ତଙ୍କ ଘରେ ଥିବ ଏବଂ ସମସ୍ତଙ୍କ ଘରେ ମଧ୍ୟ ରହିବା ଆବଶ୍ୟକ। ଭଗବାନ ଭୋଲେନାଥଙ୍କର ସହ ମାତା ପାର୍ବତୀ ତାଙ୍କ ସପରିବାରର ଗୋଟେ ଫଟୋ ଚିତ୍ର ସମସ୍ତଙ୍କ ଘରେ ଠାକୁରଙ୍କ ଘରେ ରହିଲେ ଏହା ଶୁଭ ହୋଇଥାଏ, ଯେମିତି ତାଙ୍କ ପରିବାର ସମସ୍ତେ ମିଶିକି ରହିଥାନ୍ତି ସେମିତି ଯିଏ ସେହି ସପରିବାରକୁ ପୂଜା କରିଥାନ୍ତି ତାଙ୍କ ଫଟୋଟା ଘରେ ନିଜ ଠାକୁରଙ୍କ ଘରେ ରଖିଥାନ୍ତି ସେହି ପରିବାର ସମସ୍ତ ସଦସ୍ୟ ମଧ୍ୟ ମିଶିକି ରହିଥାନ୍ତି, ତେଣୁ ସମସ୍ତଙ୍କ ଘରେ ପ୍ରାୟତଃ ଥିବ। ଠାକୁରଙ୍କ ସାମ୍ନାରେ ଆପଣ ବସି ରୁଦ୍ରାକ୍ଷ ମାଳାରେ ଆପଣ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ 108 ଲେଖା ଆପଣ ଜପ କରିପାରନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ କଷ୍ଟ ଦୂର ହେବ। ଯଦି ଆପଣଙ୍କ ପାଖରେ ରୁଦ୍ରାକ୍ଷ ମାଳା ନାହିଁ, ଜପମାଳା ନାହିଁ, ତାହେଲେ ଆପଣ ଏମିତି ବି ବସିକି 10 ମିନିଟ୍ 15 ମିନିଟ୍ ଆପଣ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିପାରନ୍ତି। ଏବଂ ଜପ ଆପଣ କେମିତି କରିବେ? ଆପଣ ଉଚ୍ଚାରଣ କରି କରିବେ ନା ମନରେ କରିବେ? ଦେଖନ୍ତୁ, ଆପଣ ନିଜର ପାଟି ଫିଟେଇକି ଉଚ୍ଚାରଣ କରିକି ମନ୍ତ୍ର ଜପ କରିଲେ ହିଁ ଆପଣଙ୍କ ଧ୍ୟାନଟା ସିଆଡ଼କୁ ଯିବ। ଯଦି ଆପଣ ମନରେ ଯଦି କହିବେ, ତ ଆପଣ ଅନ୍ୟ ସମୟରେ ମଧ୍ୟ ଯେମିତିକି ଆପଣ ବାହାରକୁ ଯାଉଛନ୍ତି, ଟ୍ରାଭେଲ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ସେ ସମୟରେ ଆପଣ ମନରେ ମଧ୍ୟ ଜପ କରିପାରନ୍ତି, କିନ୍ତୁ ଆପଣ ଠାକୁରଙ୍କ ସାମ୍ନାରେ ଯେବେ ବସି ରହୁଛନ୍ତି, ପୂଜା କରୁଛନ୍ତି, ତ ଆପଣ ଉଚ୍ଚାରଣ କରିକି ଜପ କରିବା ଭଲ ରହିବ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିଲେ ଆମେ କ'ଣ କରୁଛୁ, କ'ଣ ନାହିଁ, ଆମ ପାଇଁ କ'ଣ ଭଲ, ଆମେ ତାର ସଠିକ୍ ଭାବରେ ଆମେ ଜାଣିପାରିବା। ଯିଏ ଏହି ମନ୍ତ୍ର ଜପ କରୁଛନ୍ତି ନା ଫ୍ରେଣ୍ଡସ, ତାଙ୍କୁ ପଚାରିକି ଦେଖନ୍ତୁ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଛି। କଷ୍ଟ ବ୍ୟକ୍ତିଙ୍କ ଜୀବନରେ ଆସି ହିଁ ଥାଏ, ସେହି କଷ୍ଟକୁ ଜିତି ଯିଏ ଆଗକୁ ଯାଆନ୍ତି ତାକୁ ହିଁ ମିଳିଥାଏ ସଫଳତା। ତେଣୁ କଷ୍ଟ ଆସୁଛି କହିକି ଡରନ୍ତୁ ନାହିଁ, ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ଚାଲନ୍ତୁ। ଏବଂ ଏହା କେତେ ଦିନ ଜପ କରିବେ ଯଦି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଛି,
ଏହା ଆପଣଙ୍କର ମାନେ ଜୀବନ ଯେତେ ଯାଏଁ ଅଛି ଆପଣ ସେତେଦିନ ଯାଏଁ ଜପ କରିପାରିବେ। ଏହାର କୌଣସି ଟାଇମ୍ ଲିମିଟ୍ ନଥାଏ, କାହିଁକିନା ସିଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ଆମେ ସବୁ ତାଙ୍କରି ହିଁ ଅଟୁ। ତ ତାଙ୍କୁ ପୂଜା କରିବା, ତାଙ୍କୁ ଜପ କରିବା, ତାଙ୍କ ମନ୍ତ୍ରଟା କୌଣସି ଅସୁବିଧା ନାହିଁ, ବରଂ ଆପଣଙ୍କର ସବୁ କାମ ବନିବାକୁ ଲାଗିବ। ଏବଂ ଯେଉଁ ଲୋକେ ଆପଣଙ୍କୁ ଧୋକା ଦେଇଦେଉଛନ୍ତି, ଠକି ଦେଉଛନ୍ତି, ଆପଣଙ୍କ ସହ ମିଶୁନାହାନ୍ତି, ସେହି ସମସ୍ୟାଟା ମଧ୍ୟ ଦୂର ହେବ। ସେହି ସମସ୍ୟା ଆପଣ ଯେବେ ପଜିଟିଭ ହେଇକି ରହିବେ, ତେବେ ଯାଇକିନା ସେ ସମସ୍ୟା ଦୂର ହେବ। ଏବଂ ସେହି ପଜିଟିଭ ବିଚାର ଆପଣଙ୍କ ମନରେ ଥିବା ନକାରାତ୍ମକ ଦୂର କରି ପଜିଟିଭ ବିଚାର କେବଳ ଏହି ମନ୍ତ୍ର ହିଁ ଦେଇପାରିବ, ଓମ୍ ନମଃ ଶିବାୟ। ବୁଝିପାରିଲେ? ଆପଣ ଯଦି ଜପ କରୁଛନ୍ତି ତାହେଲେ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଏବଂ ଆପଣ ଜପ କରି କେତେ ବର୍ଷ ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର? ଦେଖନ୍ତୁ, କଣ୍ଟିନ୍ୟୁଅସ୍ଲି ଜପ କରିବାର ଅଛି, ଏମିତି ନୁହେଁ କି ଆଜି ଜପ କରିବେ ମାନେ ଭୁଲିଯିବେ, ଅନ୍ୟ ଠାକୁରଙ୍କ ପ୍ରତି ପୂଜା ଭକ୍ତି କରିବେ। ଅନ୍ୟ ଠାକୁରଙ୍କ ପ୍ରତି ପୂଜା ଭକ୍ତି କରନ୍ତୁ, ମନା ନାହିଁ, କିନ୍ତୁ ଗୋଟେ ହୃଦୟରେ ରଖିକି ଚାଲନ୍ତୁ, ତେବେ ଯାଏ ଆପଣ ସକ୍ସେସ୍ ହେବେ ଲାଇଫରେ। ଏମିତି ନୁହେଁ କି ଆଜି କରିବି କାଲି ଭୁଲିଯିବେ, ପୁଣି କିଛି ଦିନ ପରେ ଭିଡ଼ିଓ ଦେଖିବେ, ପୁଣି ଆଉଥରେ ଷ୍ଟାର୍ଟ କରିବେ, ନାହିଁ, ଏହା ହେବ ନାହିଁ। ଏବଂ ଆପଣ ଏହି ମନ୍ତ୍ର ସବୁଦିନ ଜପ କରିପାରନ୍ତି, କିନ୍ତୁ ଦେଖନ୍ତୁ ସମସ୍ତଙ୍କ ପାଇଁ ଟାଇମ୍ ନାହିଁ, ଟାଇମ୍ ନାହିଁ ଏହା କହିବା ମଧ୍ୟ ଠିକ୍ ନୁହେଁ। କାରଣ ଆପଣ ଯଦି ଟିକେ ଠାକୁରଙ୍କୁ ଟାଇମ୍ ଦେବେନି, ଆପଣଙ୍କ ଜୀବନରେ ସେ ଯେଉଁ ସବୁକିଛି ସୁଖ ଦେବା ପାଇଁ ସେ କେମିତି ଦେବେ ଆପଣଙ୍କୁ? ଏବଂ 108 ଥର ଓମ୍ ନମଃ ଶିବାୟ ଜପ କରିବା ବେଶୀ ଟାଇମ୍ ମଧ୍ୟ ଲାଗିନଥାଏ। ତ ନିଶ୍ଚିତ ଭାବରେ ଆପଣ ଜପ କରି ଦେଖନ୍ତୁ, ଆପଣଙ୍କ ଜୀବନରେ ଆପେ ଆପେ ସବୁକିଛି ଚମତ୍କାର ହେବାକୁ ଲାଗିବ, ସବୁ କିଛି ଆପଣଙ୍କୁ ମିଳିବାକୁ ଲାଗିବ, ସମସ୍ତେ ଆପଣଙ୍କ ସହ ଭଲ ବ୍ୟବହାର ଏବଂ ଆପଣଙ୍କ ସହ କଥାବାର୍ତ୍ତା ହେବାକୁ ଲାଗିବେ। କମେଣ୍ଟସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।